ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ଜାଣିବା ଆଜିର ନ୍ୟୁ ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଭ୍ୟାକେନ୍ସିଟି ଆସୁଛି National Bank of Agriculture and Development, ସର୍ଟକଟରେ କହିବାକୁ ଗଲେ ନାବାର୍ଡ ତରଫରୁ ଭ୍ୟାକେନ୍ସିଟି ଆସୁଛି। ନେକ୍ସଟ ଦେଖନ୍ତୁ, who can apply? All India candidates ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଉଛି, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସିଟି ରହୁଛି ଏବଂ ଟୋଟାଲ ଉପରେ ଭ୍ୟାକେନ୍ସି ଦେଖିବାକୁ ଗଲେ 177 ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍, ଏହାକୁ କିପରି ଆପ୍ଲାଏ କରିବେ? ଏହାକୁ ଆପଣ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଆପ୍ଲିକେସନ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 15 ସେପ୍ଟେମ୍ବର 2022 ରହୁଛି। 15 ସେପ୍ଟେମ୍ବରରୁ ଆପଣ ଷ୍ଟାର୍ଟ କରିବେ ଏବଂ ଆପ୍ଲିକେସନ ସବମିଟ୍ ଲାଷ୍ଟ ଡେଟ୍ 10 ଅକ୍ଟୋବର 2022 ରହୁଛି। ଯଦି ଆପଣ ଏହିପରି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଓଡ଼ିଶା ଜବ୍ ନ୍ୟୁଜ୍ ଡଟ୍ କମ୍ରେ ପ୍ରତ୍ୟେକ ଦିନ ଏହିପରି ଜବ୍ ଭ୍ୟାକେନ୍ସି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, 32,000 ପର ମନ୍ଥ ରହୁଛି, ପ୍ଲସ୍ ଅଦର ମେଣ୍ଟେନାନ୍ସ ଏବଂ ଜବ୍ର ଲୋକେସନ ରହୁଛି ଅଲ୍ ଇଣ୍ଡିଆ, ଯାହା ଆପଣ ଇଣ୍ଡିଆର ଯେକୌଣସି ସ୍ଥାନରେ ପୋଷ୍ଟିଂ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନ କ୍ୱାଲିଫିକେସନ କ'ଣ ମାଗୁଛି। ପ୍ରଥମ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ, ଯଦି ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଯେପରିକି ଆର୍ଟସ, କମର୍ସ କିମ୍ବା ସାଇନ୍ସରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଟୋଟାଲ ଉପରେ ଭ୍ୟାକେନ୍ସି ରହୁଛି 173 ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯଦି ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡରେ ଦେଖନ୍ତୁ, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ମଧ୍ୟ ଭ୍ୟାକେନ୍ସିଟି ରହୁଛି। କିନ୍ତୁ କ୍ୱାଲିଫିକେସନ ଜାଣି ରଖନ୍ତୁ, ଗ୍ରାଜୁଏସନ କରିଥିବେ ଏବଂ ହିନ୍ଦୀ ମଧ୍ୟ ଆପଣଙ୍କ ଗ୍ରାଜୁଏସନରେ ସବଜେକ୍ଟ ଥିବ, ତେବେ ଆପଣ ଇଲିଜିବୁଲ ରହିବେ ଏହି ପୋଷ୍ଟ ପାଇଁ। ଟୋଟାଲ ଚାରୋଟି ପାଇଁ ଭ୍ୟାକେନ୍ସି ରହୁଛି। ଏହିପରି ଦୁଇ ପ୍ରକାର ଭ୍ୟାକେନ୍ସି ରହୁଛି, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ଭ୍ୟାକେନ୍ସି ରହୁଛି। ଟୋଟାଲ ଉପରେ 177ର ଭ୍ୟାକେନ୍ସି ରହୁଛି। ଏହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କିପରି ରହିବ। ପ୍ରଥମରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ 100 ମାର୍କ ରହିବ। ସେକେଣ୍ଡରେ ମେନ୍ ଏକ୍ଜାମିନେସନ, ଯାହା 200 ମାର୍କ ରହିବ। ନେକ୍ସଟରେ ଡକୁମେଣ୍ଟ ଭେରିଫିକେସନ ରହିବ। ଏହି ତିନିଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ କରାଯିବ। ନେକ୍ସଟରେ ସେହିପରି ଏଜ୍ ଲିମିଟ କ'ଣ ରହିଛି, ଆସନ୍ତୁ ଦେଖିବା। 1 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କର ଯଦି 18 ବର୍ଷ ହେଉଥିବ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ହେବା ଦରକାର। ନେକ୍ସଟରେ ଏଜ୍ ରିଲାକ୍ସେସନ ମଧ୍ୟ ରହୁଛି, ଯାହା ଓବିସି, ଏସସି, ଏସଟି ପାଇଁ ମଧ୍ୟ ରହିଛି। ନେକ୍ସଟ ରହିଛି ଆପ୍ଲିକେସନ ଫି। ଯେଉଁମାନେ ଆପ୍ଲାଏ କରିବେ, ଜାଣି ରଖନ୍ତୁ, ଯେଉଁମାନେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସ କାଟେଗୋରୀର ହେଉଥିବେ, ସେମାନଙ୍କୁ 450 ଟଙ୍କା ଲାଗିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏସସି, ଏସଟି, ପିଏଚ୍ କାଟେଗୋରୀର ହେଉଥିବେ, ସେମାନଙ୍କୁ କେବଳ 50 ଟଙ୍କା ଆପ୍ଲିକେସନ ଫି ଦେବାକୁ ପଡ଼ିବ, ଯାହା ଆପଣଙ୍କୁ ଅନଲାଇନ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ।